ଗଲି ଏପଟକୁ ବୁଲିଲୁ। ତୋତେ କେତେ ଥର କହିଛି? ହାଁ, ତୋତେ କେତେ ଥର କହିଛି ବାହାରକୁ ଗଲାବେଳେ ଓନିଟା ପକେଇକି ଯିବୁ ବୋଲି? ବୋଉ, ସେ ଆଉ ଯୁଗ ଅଛି? ଆଜିକାଲି ଏଟା ଫ୍ୟାସନ ହେଇଗଲା। ବୋଉ, ପ୍ଲିଜ ମତେ ଟିକେ ଫ୍ରିଡମ ରେ ବଞ୍ଚିବାକୁ ତ ଦେ। କୋଉ ଫ୍ରିଡମ କଥା କହୁଛୁ? ମୋଠୁ ସିନା ତୁ ଫ୍ରିଡମ ପାଇଯିବୁ, ଏ ଦୁନିଆ ପାଖରୁ ତୁ ଫ୍ରିଡମ ପାଇପାରିବୁ? ଯୋଉ ଦୁନିଆରେ ବାପ ଝିଅର ନୁହେଁ, ଭାଇ ଭଉଣୀର ନୁହେଁ, ନା ନିଜ ଘର, ନା ସ୍କୁଲ କଲେଜ, ନା ହସ୍ପିଟାଲ, ଝିଅମାନେ ଆଜିକାଲି କୋଉଠି ସୁରକ୍ଷିତ ନୁହେଁ। 50 ବର୍ଷର ସ୍ତ୍ରୀ ଲୋକକୁ ତ ଛାଡୁନାହାନ୍ତି, ତମେ ତ ନିମିତ୍ତ ମାତ୍ର, ତମକୁ ତ ଖିନଭିନ କରିଦେବେ। ଏ ଦୁନିଆ ଏବେ କଳଙ୍କିତ, ପୁରା କଳଙ୍କିତ। ଦେଖ ମା, ବାଟରେ ଦେଖିକି ଯିବୁ, ଦେଖିକି ଆସିବୁ, ହେଲା? ଯାହା ଅସୁବିଧା ହବ ମତେ କଲ୍ କରିବୁ। ତୋ ମା ତୋ ସାଙ୍ଗରେ ସବୁବେଳେ ଅଛି। ଯା ମା। ଛୁଆଟା ଏଯାଏ ଆସିଲାନି, ବେଳ ଆସି 4ଟା ବାଜିଲାଣି, କେତେବେଳେ ଆସିବ? ହ୍ୟାଲୋ ଗେଲି, କୋଉଠି ହେଲୁଣି? 4ଟା ବାଜିଲାଣି ବା। ବୋଉ, ବସ୍ ମିସ୍ ହେଇଗଲା, ଟିକେ ରହ, ଲିଫ୍ଟ ମାଗିକି ଯାଉଛି। ହଉ ମା, ଦେଖିକି ଆସିବୁ। ତା ସାଙ୍ଗରେ ଲିଫ୍ଟରେ ଆସିବୁ, ଦେଖିବୁ ସେ ଲୋକ ଭଲ କି ନାହିଁ, ତାପରେ ଯାଇକି ଆସିବୁ। ସେମିତି ପଳେଇ ଆସିବୁନି। ହଉ ବୋଉ। ହଉ, ଦେଖିକି ଆସିବୁ। ଯଦି କିଛି ଡର ଲାଗିଲା ମତେ କଲ୍ କରିବୁ, ହେଲା? ହଉ। ପ୍ରଭୁ, ବେଳ ଆସିକି ସନ୍ଧ୍ୟା ବାଜିଲାଣି, ମୋ ଝିଅ ଏଯାଏ ଘରକୁ ଆସିନି। ପ୍ରଭୁ, ତାକୁ ଭଲରେ ଭଲରେ ଫେରେଇ ଆଣ ଘରକୁ ପ୍ରଭୁ। କଲଟା ଉଠାଲୋ ମା, କଲଟା ଉଠା। ହ୍ୟାଲୋ। ହ୍ୟାଲୋ। ଆଜ୍ଞା। ଏ ଫୋନ୍ ଯାହାର, ଆପଣ ତାଙ୍କର କ'ଣ ହେବେ? ମୁଁ ତାଙ୍କ ମା କହୁଛି। ଆପଣଙ୍କ ଝିଅ ହାତରେ ଗୋଟେ ଟାଟୁ ଥିଲା କି? ହଁ, ତା ବାଁ ପଟ ହାତରେ ଗୋଟେ ଟାଟୁ ଥିଲା। ଆକ୍ଚୁଆଲିରେ ତାଙ୍କର ଗଣ ଦୁଷ୍କର୍ମ ହେଇଛି। କ'ଣ? ସରି, ସିଏ ଆଉ ଏ ଦୁନିଆରେ ନାହାନ୍ତି। ଆପଣ ତାଙ୍କୁ ଆସି ହସ୍ପିଟାଲରେ ନାଇଁ, ଏମିତି ହେଇପାରିବନି। ତମେ ମିଛ କହୁଛ, ତମେ ମିଛ କହୁଛ ନା? ତମେ ମିଛ କହୁଛ ନା? ତମେ ମିଛ କହୁଛ ନା?